ସରକାର ତୁଇ ମାନିନେ। ମାନିନେ, ମାନିନେ। ଗାଁ ପୋଖରୀର ପୁନଃଉଦ୍ଧାର ଦାବିରେ ବ୍ଲକ ଘେରିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁ ପୋଖରୀର ପୁନଃଉଦ୍ଧାର ଦାବିରେ ବ୍ଲକ ସମ୍ମୁଖରେ ଧାରଣାରେ ଗ୍ରାମବାସୀ। ମୋର ନାଁ ସରୋଜ ବାଗ। ମୁଁ ଖଲିପଥର ଗାଁର ଜଣେ ଯୁବକ। ବନ୍ଦ ମାନେ ସବୁ ପାଏନ୍ ଶୁଖି ଯାଇଛେ ଆଉ ଗାଁରେ ଟୋଟାଲ ପଞ୍ଚାୟତ ଫଣ୍ଡରୁ କିଛି ପଇସା ନେଇ ଦେବାର, ବ୍ଲକ ଫଣ୍ଡରୁ କିଛି ପଇସା ନେଇ ଦେବାର। ପଙ୍କ ପୁନରୁଦ୍ଧାର କରୁ ବୋଇଲେ କିଛି ନି କରେଦେବାର। ବହୁତ ଦିନ ହେଲା, 4 ବର୍ଷ ହେଲା, ଆମର ଗାଁକେ ପୁରା ଅଣଦେଖା କରାହେଇছে। ଯୁବା ପଞ୍ଚାୟତ ଥ୍ରୋରୁ କିଛି ନି ଦେବାର, ଆମର ବେଲପଡ଼ା ବ୍ଲକ ଥ୍ରୋରୁ ବି କିଛି ନି ଦେବାର। ଅନିର୍ଦ୍ଦିଷ୍ଟ କାଳ ଆମେ ବସମୁ। ଯେନ୍ ଦିନ ଯେତେ ଦିନ ତକ ସେ ବନ୍ଦରେ ମୁଡ଼ାରେ ଜେସିବି ମେସିନ୍ ଲାଗି ନି ଯିବା, ସେ ଟାଇମ୍ ତକ ଆମେ ବସିଥିମୁ। ବିଡିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ଖଲିପଥର ଗାଁ ପୋଖରୀଗୁଡ଼ିକ ଦୀର୍ଘ ଦିନରୁ ଉଦ୍ଧାର କାମ ହୋଇନଥିବା ବେଳେ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରୁଥିଲେ। ହେଲେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମ ପଞ୍ଚାୟତ ଗ୍ରାମକୁ ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଖରାରେ ଗ୍ରାମବାସୀ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ମୋ ନାଁ ହେଉଛି ଜୟନ୍ତ ମେହେର। ଏଇଟା ହେଉଛି ଦେଖୁନ୍, ଆମର ଖଲିପଥର ଗାଁରେ ବନ୍ଦ ପୋଖରୀ ସବୁ ଅଟି ଯାଉଥିବାର ପାଣି, ଆମେ ଏଇଥିର୍ଲାଗି ଧାରଣା ଦେଇଛୁ। ତାର୍ ମାନେ ଆମର ଦାବି ପୂରଣ ନେଇ ହେବାର୍ ତକ ଆମେ ଅମରଣ ଅନଶନରେ ବସମୁ। ଏଇଟା ଗତ 5 ବଛର ହେଲାନ। ତାର୍ ମାନେ ସରପଞ୍ଚ ପଞ୍ଚାୟତ ତରଫରୁ ଆମକୁ କୌଣସି ସୁବିଧା ନି ଯୋଗାବାର ଥାଲି କି କୌଣସି ତାର୍ ମାନେ ପଞ୍ଚାୟତ ତରଫରୁ ଫଣ୍ଡ ବି ନି ଦେବାର। ଆମେ ବାର ବାର ଅଭିଯୋଗ କଲା ପରେ ବି ନା ପଞ୍ଚାୟତ ଶୁଣୁଛେ, ନା ବ୍ଲକ ପ୍ରଶାସନ ଶୁଣୁଛେ। ବାଧ୍ୟ କରି ଆମେ ଏଇଟା ଆଜି ଅମରଣ ଅନଶନରେ ବସିଛୁ। ଆମର ଦାବି ହେଲା, ଯେତେ ବନ୍ଦ ଅଛେ ଆମର ଖଲିପଥର ଗାଁରେ, ସବୁ ପୁନରୁଦ୍ଧାର ହଉ ଆଉ ଠିକ୍ ହିସାବେ କାମ ହଉ। ସେଟା ଜେସିବିରେ ଆମେ କାମ କରୁ। ତେବେ ବେଲପଡ଼ା ବିଡିଓ ଓ ଉପାଧ୍ୟକ୍ଷ ଆନ୍ଦୋଳନକାରୀମାନଙ୍କୁ ବୁଝାଇ ସୁଝାଇ ପୋଖରୀ ପୁନଃଉଦ୍ଧାରର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲେ ଗ୍ରାମବାସୀ। ଖଲିପଥର ଗାଁର ଆମର ଜିରାଜିପୁର ଲୋକ ଆସିଥିଲେ। ତାଙ୍କର ଗାଧୋଇବା ଲାଗି ଯେନ୍ ପାଣି ସମସ୍ୟା ଅଛି, ତାକୁ ନେଇକରି ଆସିଥିଲେ। ତ ଆପଣ ଜାଣିଛନ୍ତି ଯେ ଆମର 40 ଡିଗ୍ରୀ ପ୍ଲସ୍ ଟେମ୍ପରେଚର୍ ହେଇଗଲା। ତ ଏଇ ଯେନ୍ ପାଣିର ସମସ୍ୟାଟା ସବୁଆଡ଼େ ଏବେ ଦେଖାଦେଇଛି, ଯେହେତୁ ଆମ ୱାଟର୍ ଲେଭେଲ୍ଟା ଡିକ୍ଲାଇନ୍ କରୁଛି ଧୀରେ ଧୀରେ। ଆଉ ସେ ଯେନ୍ ଏକ୍ଜିଷ୍ଟିଂ ପୋଖରୀଟା ଅଛି, ଯେନ୍ଟାକି ପୁରା ଶୁଖିଯାଇଛି, ଆମେ ତାଙ୍କୁ ଆମର ଯେ ପିଓ ଅଛନ୍, ପିଓ ସାଙ୍ଗରେ ଯାଇଛୁ। ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ ଲୋକଙ୍କ ସାଙ୍ଗରେ ଆଉ କହିଛୁ ଆମେ କି ସେ ପୋଖରୀରେ ଆମେ ପୁନରୁଦ୍ଧାର କରିବା ଲାଗି ପଦକ୍ଷେପ ନେବୁ। ତେବେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିବ ନା ପାଣିର ଗାର ପରି ଲିଭାଇଯିବ, ତାହା ସମୟ କହିବ। ପାଟଣାଗଡ଼ ବେଲପଡ଼ରୁ ଲୋକଙ୍କ ସାଥିର ସ୍ୱର, ବ୍ୟୁରୋ ରିପୋର୍ଟ, ବିରୋଧୀ।